ନିଜ ପେଟରେ ବଢୁଥିବା 6 ମାସର ଛୁଆକୁ ବାପାର ପରିଚୟ ଦେବାକୁ ସୁଦୂର ରାଜସ୍ଥାନରୁ ପଟ୍ଟାମୁଣ୍ଡେଇ ଆସିଲେ ଯୁବତୀ। ପ୍ରେମ ଏମିତି ଏକ ସମ୍ପର୍କ, ସେ ମାନେ ନା ଜାତି, ସେ ମାନେ ନା ବର୍ଣ୍ଣ, ସେ ମାନେ ନା ଧର୍ମ। ପ୍ରେମ କରୁଥିବା ବ୍ୟକ୍ତି ସେ ଜାଣେ ନା ଚିହ୍ନା ଅଚିହ୍ନା। ଏହି ପ୍ରେମରେ ପଡ଼ି ବହୁ ନିରୀହ ଜୀବନ ଚାଲିଯାଇଛି ତ ବହୁ ଜୀବନ ଜଳି ଜଳି ବଞ୍ଚୁଛନ୍ତି। ପ୍ରେମ ରାସ୍ତାରେ ଯିଏ ଥରେ ପାଦ ଥାପିଛି, କିଛି ପ୍ରେମିକ ପ୍ରେମିକା ଖୁସିରେ ରହୁଥିବା ବେଳେ ବହୁ ପ୍ରେମିକ ଓ ପ୍ରେମିକାମାନେ ପ୍ରତାରଣାର ଶିକାର ହେଉଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୃଶ୍ୟକୁ। ମୁଣ୍ଡରେ ଓଡ଼ିଆ ବୋହୂଙ୍କ ଭଳି ଦାଉ ଦାଉ ହୋଇ ସିନ୍ଦୁର ଝଲସୁଛି, କିନ୍ତୁ ପାଖରେ ନାହିଁ ସ୍ୱାମୀ। ଏହି ମହିଳା ଜଣଙ୍କ କହିବା କଥା ଯେ ମୋତେ ଲାଇନ୍ ମାରିଲା, ଭଲ ପାଇଲା, ମୋତେ ସାଥିରେ ବୁଲାଇଲା, ଜୀବନ ସାଥୀ କରି ରଖିବାକୁ ପ୍ରତିଶ୍ରୁତି ଦେଇ ଏବେ ମୋତେ ଠକି ଦେଇ କେଉଁଆଡ଼େ ଚାଲିଗଲା। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଡିହାପଡ଼ା ପଞ୍ଚାୟତର ଜାମୁକୁଣ୍ଡା ଗାଁରେ। ଗାଁର ମାଗୁଣୀ ସ୍ୱାଇଁଙ୍କ ସାନ ପୁଅ ସରୋଜ ସ୍ୱାଇଁ ରାଜସ୍ଥାନରେ ରହି ପ୍ଲମ୍ବର କାମ କରୁଥିଲେ। ସେଠାରେ ଓଡ଼ିଆ ପୁଅ ସରୋଜଙ୍କ ସହିତ ରାଜସ୍ଥାନୀ ଝିଅ ହେମଲତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦିନ ଯେତେ ଗଡ଼ି ଯାଉଥାଏ, ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଜବୁତ ହେଉଥାଏ। ରାଜସ୍ଥାନର ଏକ ହନୁମାନ ମନ୍ଦିରରେ ଉଭୟ ଉଭୟଙ୍କୁ ବିବାହ କରିଥିଲେ। ରାଜସ୍ଥାନ ଝିଅ ରାଜସ୍ଥାନର ବିଭିନ୍ନ ପୂଜା ପର୍ବ, ଓଷା ବ୍ରତ ମଧ୍ୟ କରିଥାନ୍ତି। ହେମଲତା ସ୍ୱାମୀର ଦୀର୍ଘାୟୁଷ କାମନା କରି କରବା ଚୌଥ ବ୍ରତ କରନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଯେମିତି ସ୍ୱାମୀ ଓ ସ୍ତ୍ରୀ ପରି କରବା ଚୌଥ ବ୍ରତ ପାଳନ କରୁଛନ୍ତି। ହେମଲତାଙ୍କ ସହିତ ସରୋଜ ଶାରୀରିକ ସମ୍ପର୍କ ରଖିଲେ, ଏମିତିକି ଦୁଇ ଦୁଇ ଥର ଗର୍ଭ ନଷ୍ଟ କରାଇଲେ। ତୃତୀୟ ଥର ପ୍ରେଗନେଣ୍ଟ ହେବା ଖବର ଜାଣି ସରୋଜ ହେମଲତାଙ୍କୁ ନଷ୍ଟ କରିବାକୁ କହିଥିଲା, କିନ୍ତୁ ହେମଲତା ରାଜି ନ ହେବାରୁ ତାଙ୍କୁ ମାଡ଼ ମାରିଥିଲା ଏବଂ ପରଦିନ ସରୋଜ କାମକୁ ଯିବା ପରେ ହେମଲତା ତାଙ୍କ ଭଉଣୀ ଘରକୁ ପଳାଇ ଯାଇଥିଲେ। ସରୋଜଙ୍କ ସମସ୍ତ ପ୍ଲାନ୍ ଫସର ଫାଟିଯିବା ଜାଣିପାରି ରାଜସ୍ଥାନରୁ ସିଧା ଓଡ଼ିଶା ଲୁଚି ପଳାଇ ଆସିଲା। କିଛି ଦିନ ପରେ ସରୋଜ ପଳାଇବା ଖବର ପାଇ ହେମଲତାଙ୍କ ପାଦ ତଳୁ ମାଟି ଖସିଗଲା। କ'ଣ କରିବେ ହେମଲତା? ସ୍ୱାମୀକୁ ପାଇବା ଓ ପେଟରେ ବଢ଼ୁଥିବା ଛୁଆକୁ ବାପର ପରିଚୟ ଦେବା ଆଶା ଭରସାରେ ରାଜସ୍ଥାନରୁ ଦୁଇଥର ଆସିଲେଣି, କିନ୍ତୁ ଦେଖା ଦେଉନାହାନ୍ତି ସ୍ୱାମୀ। ପ୍ରଥମ ଥର ଆସି ପଟ୍ଟାମୁଣ୍ଡେଇ ଡିହାପଡ଼ା ପଞ୍ଚାୟତ ଜାମୁକୁଣ୍ଡା ସରୋଜଙ୍କ ଘରେ 10 ଦିନ ରହିଥିଲେ। ଶାଶୁ ଶ୍ୱଶୁର ହଇରାଣ କରିବା ସହ ଖାଇବାକୁ ନ ଦେବାରୁ ହେମଲତା ରାଜସ୍ଥାନକୁ ପଳାଇଥିଲେ। ଏବେ ସରୋଜ ହେମଲତାଙ୍କୁ ଭୁବନେଶ୍ୱର ଡାକି ଏକା ରହିବା ସହ ସି ବିଚ୍ରେ ମସ୍ତି କରିବା ପରେ ମୋତେ ମାରି ବିଦା କରିଦେଇଥିଲେ ବୋଲି ନିଜେ ହେମଲତା ପ୍ରତିକ୍ରିୟା ଦେଇଛନ୍ତି। ଏବେ ଲଘୁଚାପ ବର୍ଷାକୁ ଖାତିରି ନ କରି ସରୋଜଙ୍କ ଘର ଆଗରେ ବସି ସ୍ତ୍ରୀର ଅଧିକାର ଓ ପେଟରେ ବଢ଼ୁଥିବା ପିଲାର ବାପର ପରିଚୟ ପାଇଁ ଅଡ଼ି ବସିଛନ୍ତି ହେମଲତା। ଏନେଇ ପଞ୍ଚାୟତ ମଧ୍ୟ ବସିଛି। ପଟ୍ଟାମୁଣ୍ଡେଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ହେମଲତା। ଏବେ ଦେଖିବାକୁ ବାକି ରହିଲା, ହଜାର ହଜାର କିଲୋମିଟର ଦୂରରୁ ଆସିଥିବା ରାଜସ୍ଥାନୀ ମହିଳାଙ୍କୁ ପଟ୍ଟାମୁଣ୍ଡେଇ ପୋଲିସ କି ନ୍ୟାୟ ଦେଉଛି ନା ବାହାର ରାଜ୍ୟ ରାଜସ୍ଥାନରୁ ଆସିଥିବା 6 ମାସର ଗର୍ଭ ଧାରଣ କରିଥିବା ହେମଲତାଙ୍କୁ ଖାଲି ହାତରେ ଫେରାଇ ଦେଉଛି। ପଟ୍ଟାମୁଣ୍ଡେଇ ଅବିନାଶ ଦାସଙ୍କ ରିପୋର୍ଟ, ଏଏସପି ନ୍ୟୁଜ୍। ପ୍ରତିଟି ଖବର ଆପଣମାନଙ୍କ ପାଖରେ ପହଞ୍ଚିବାକୁ ସଦା ସର୍ବଦା ଜାଗ୍ରତ ରହିଛି ଏଏସପି ନ୍ୟୁଜ୍।